ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟର୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର୍ ସର୍ଭିସ୍ ଫାୟାରମ୍ୟାନ୍ ପାଇଁ, ଯେଉଁ ରହିଛି ଆମର ଜିକେର ଓଡ଼ିଶା ଜିକେ। ଓକେ, ତ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆମେ ଓଡ଼ିଶା ଜିକେର ସେଇ ବଛା ବଛା କ୍ୱେଶ୍ଚିନ୍ ଯେଉଁ ସବୁ ବାରମ୍ବାର ରିପିଟ୍ ହେଉଛି ଏବଂ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ଓକେ, ତ ସେଇଥିରୁ ଆଜିକା ଯେଉଁ କ୍ଲାସ୍ ଆମେ ଆଲୋଚନା କରିବୁ ଏଇସବୁ ଇମ୍ପୋର୍ଟାଣ୍ଟ ରହିଛି। ସୋ ଲାଷ୍ଟ ଯେନ୍ ଦେଖିବା ପାଇଁ ଚେଷ୍ଟା କରିବେ, ଏଇସବୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଓକେ, ଦେଖନ୍ତୁ ଏକ ନମ୍ବର ଭାବରେ ଯେଉଁଟା ରହିଛି, ହ୍ୱାଟ୍ ଇଜ୍ ଦ IATA ଅଫ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଯେଉଁ ରହିଛି IATA, ତ ଆମର ଯେଉଁ ରହିଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଜାଣିଛନ୍ତି ଭୁବନେଶ୍ୱର ଯେଉଁ ରହିଛି, ତ IATA କ'ଣରେ ଯେଉଁ ରହିଛି ଆମର ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍ IATA। ଓକେ, ତ ତା'ର ଯେଉଁ ରହିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ IATA ଫର୍ମ ଯେଉଁ ରହିଛି, ତ ସେଇଟା କ'ଣ ଦେଖ, ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି BBI, ବୁଝି ହେଉଛି, ତ ଏଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟର IATA କୋଡ଼ ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି, ହୁଏନ୍ ୱାଜ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଓପନ୍ ଫର୍ ଦ ପବ୍ଲିକ୍। ତ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଓପନ୍ ହେଲା ଫର୍ ପବ୍ଲିକ୍ ପାଇଁ, ସେଇଟା କେବେରେ ଦେଖ, ଏଇଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଏ ଦେଖନ୍ତୁ ଯେଉଁ ରହିଛି 1962, ମନେ ରଖିଦେବେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ନେକ୍ସଟ ଦେଖିବା ତିନି ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ହ୍ୱାଟ୍ ଇଜ୍ ଦ ଅଦର୍ ନେମ୍ ଅଫ୍ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଯେଉଁ ରହିଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ତା'ର ଅନ୍ୟ ନାମ କ'ଣ ଦେଖ, ଏଇଠି ମାର୍କ ଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି ଝାରସୁଗୁଡ଼ା ଏୟାରପୋର୍ଟ, ସେଇଟା ରିନେମ୍ କରାଯାଇଛି। ଓକେ, ମନେ ରଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ବାର ପରୀକ୍ଷାରେ ଆସିଛି। ନେକ୍ସଟ ଚାରି ନମ୍ବର କ୍ୱେଶ୍ଚିନ୍ ଦେଖିବାରେ, ଇନ୍ ହ୍ୱିଚ୍ ଡିଷ୍ଟ୍ରିକ୍ଟ ଇଜ୍ ଧାମରାପଟ ଲୋକେଟେଡ଼। ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ରହିଛି ଧାମରାପଟଟା ଲୋକେଟେଡ଼, ଇଜି କ୍ୱେଶ୍ଚିନ୍ଟେ, ଭଦ୍ରକ ମନେ ରଖିଦେବେ। ନେକ୍ସଟ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖିବାରେ, ହୁଏନ୍ ୱାଜ୍ ପାରାଦୀପ ପୋର୍ଟ ଟ୍ରଷ୍ଟ ଓପନ୍। ପାରାଦୀପ ପୋର୍ଟ ଟ୍ରଷ୍ଟ କେବେ ଓପନ୍ ହେଲା, ତ ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି 1966ରେ, ମନେ ରଖିଦେବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଛଅ ନମ୍ବର ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଆମ ଚ୍ୟାନେଲରେ ପେଡ଼୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ତ ଯେଉଁଥିରେ ଆପଣମାନଙ୍କୁ ମିଳିବ ଡେଲି ପ୍ରାକ୍ଟିସ୍ ବେସିସ୍ରେ ଦେଖନ୍ତୁ ଜିକେର ଓଡ଼ିଆ ମ୍ୟାଥ୍ ଇଂଲିଶ କମ୍ପ୍ୟୁଟର ରିଜନିଂ ପ୍ରତ୍ୟେକର 10ଟି ଲେଖାଏଁ କ୍ୱେଶ୍ଚିନ୍ ମିଳିବ, ମୋଟ 60ଟି କ୍ୱେଶ୍ଚିନ୍ ମିଳିବ ପ୍ରାକ୍ଟିସ୍ ପାଇଁ, ଏଇଟା ଡେଲି ପ୍ରତ୍ୟେକ ଦିନ ମିଳିବ। ତା ସହିତ 10ଟି ପୁରା ଫୁଲ୍ ମକ୍ ଟେଷ୍ଟ ରହିବ ପୁରା ସଲ୍ୟୁସନ୍ ସହିତ, ଏଇସବୁ ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରି ଦିଆଯାଇଛି, ଆପଣ ଜଏନ୍ ହୋଇଗଲା ମାନେ ହିଁ ଏଇସବୁର ଲାଭ ଉଠାଇ ପାରିବେ। ପୂର୍ବରୁ ଥିଲା 99 ଟଙ୍କା ଏଥିରେ ଜଏନ୍ ହେବା ପାଇଁ, ତ ବର୍ତ୍ତମାନ ସେଇଟା ଡିସ୍କାଉଣ୍ଟ କରିଦିଆଯାଇଛି, କାହିଁକି ନା ଅଳ୍ପ ଦିନ ପରୀକ୍ଷା ରହିଛି, ଡିସ୍କାଉଣ୍ଟ କରିକି ସେଇଟାକୁ 49 କରାଯାଇଛି। ଓକେ, 49 ଟଙ୍କା ଦେଲେ ଆପଣ ଏଥିରେ ଜଏନ୍ ହୋଇପାରିବେ। ନମ୍ବର ଦେଇଛି ଦେଖନ୍ତୁ ସ୍କ୍ରିନ୍ ଉପରେ, ଏଇ ନମ୍ବରରେ ଆପଣ ଫୋନ୍ ପେ କିମ୍ବା ଗୁଗୁଲ୍ ପେ କରିପାରିବେ। ନାଁ ଆସିବ ତପନ କୁମାର ବେହେରା, ଦେନ୍ ଆପଣ ପେ କରିବେ, ପେ କଲା ମାନେ ଯେଉଁ ପେ କରିଥିବେ ତା ରିସିପ୍ଟଟିକୁ ଆମର ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ଆପଣ ସେଇଠି ସେୟାର୍ କରିଦେଲେ ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ, ଦେନ୍ ଏହିସବୁରୁ ଆପଣ ଲାଭ ଉଠାଇ ପାରିବେ। ଓକେ, ସୋ ଆଉ ଡେରି ନକରି ଯଥାଶୀଘ୍ର ଏବେ ହିଁ ଯାଇକି ଜଏନ୍ ହୋଇଯାଆନ୍ତୁ ଏବଂ ଏହିସବୁର ଲାଭ ଉଠାନ୍ତୁ। ଜଏନ୍ ହୋଇଗଲା ପରେ ସପୋଜ୍ ଗୋଟେ କ୍ୱେଶ୍ଚିନ୍ ଆସିଛି ଦେଖନ୍ତୁ, ଡେମୋ କ୍ୱେଶ୍ଚିନ୍, ଟାଇମିଂ ମଧ୍ୟ ଏଥିରେ ସେଟ୍ କରାଯାଇଛି, କିଛି ଅସୁବିଧା ନାହିଁ ଆପଣଙ୍କର ଷ୍ଟ୍ରାଟେଜି ପାଇଁ, ତ ଏନ୍ସର୍ ଦେଲା ମାନେ ହିଁ ଆପଣ ଜାଣିପାରିବେ ସଠିକ୍ ଆନ୍ସର୍ କ'ଣ, ଆପଣ ଠିକ୍ କରିଛନ୍ତି କି ଭୁଲ, ବୁଝି ହେଉଛି। କେବଳ ଏତିକି ନୁହେଁ, ଏଇଟା ଡେମୋ ପାଇଁ ଥିଲା, ତା ସହିତ 400+ କ୍ୱେଶ୍ଚିନ୍ ରହିଛି, ସାଇନ୍ସର 800+, ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର 400+ ରହିଛି, ଏହିସବୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରି ଦିଆଯିବ। ଓକେ, ତ କିଛି ଅସୁବିଧା ନାହିଁ, ଏଇଟା ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ଆପଣ ଏବେ ହିଁ ଯଦି ଜଏନ୍ ହୋଇଯିବେ ଏହିସବୁର ଲାଭ ଉଠାଇ ପାରିବେ। ଓକେ, ସୋ ଡେରି ନକରି ଏବେ ହିଁ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଛଅ ନମ୍ବର ଦେଖିବା ବର୍ତ୍ତମାନ, ହୁଏନ୍ ୱାଜ୍ ଖୋର୍ଦ୍ଧା ରଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍ ଓପନ୍ ଫର୍ ଦ ପବ୍ଲିକ୍। ଯେଉଁ ରହିଛି ଖୋର୍ଦ୍ଧା ରଡ଼ ଜାଣିଛୁ ଆମେ,
रेलवे स्टेशन केबे ओपन होला पब्लिक मानको पई ओके तो सटीक आंसर हे जे देखै त मार्क दउ छी ऑप्शन नंबर सी 1897 मने रखि देबे इम्पोर्टेन्ट क्वेश्चन नेक्स्ट 7 नंबर क्वेश्चन देखि पारे व्हेन डिड द ईस्ट कोस्ट रेलवे स्टार्ट इट्स ऑपरेशन ईस्ट कोस्ट जोटा हमर पूर्व तट रेलपथ ओके केबे तारो ऑपरेशन स्टार्ट करथला काम तो सटीक आंसर हे जे देखो तो इठी मार्क दउ छी ऑप्शन नंबर डी 2003 मन रखि देबे तापर नेक्स्ट 8 नंबर देखिबा व्हेयर इज द हेडक्वार्टर ऑफ ईस्ट कोस्ट रेलवे समस्त जानिथिबे एटा हे जीव भुवनेश्वर मन रखि देबे नेक्स्ट व्हेन वाज आईआईटी भुवनेश्वर एस्टेब्लिश आईआईटी भुवनेश्वर केबे एस्टेब्लिश हेतला ओके तो देखो ये सटीक आंसर ऑप्शन नंबर बी 2008 मन रखि देबे रे नेक्स्ट 10 नंबर क्वेश्चन देखिबा व्हेन वाज द नेशनल इंस्टीट्यूट ऑफ टेक्नोलॉजी राउरकेला एस्टेब्लिश एनआईटी राउरकेला केबे एस्टेब्लिश हेतला तो सटीक आंसर देखो 15 अगस्त 1961 मन रखि देबे एटा भी इंपोर्टेंट 11 व्हेन वाज द इंडियन इंस्टीट्यूट ऑफ मैनेजमेंट संबलपुर एस्टेब्लिश इटा केबे एस्टेब्लिश हेतला रे देखो 2015 मन रखि देबे रे नेक्स्ट 12 देखंतु इन व्हिच डिस्ट्रिक्ट इज द कोणार्क सन टेंपल लोकेटेड को डिस्ट्रिक्ट रे कोणार्क सन टेंपल तो सटीक आंसर हे जीवो बी पूरी डिस्ट्रिक्ट नेक्स्ट 13 देखिबा 13 व्हेन वाज द कोलिंग स्टेडियम ओपन फॉर द पब्लिक कोलिंग स्टेडियम टा पब्लिक पई केबे ओपन हेतला तो देखो सटीक आंसर 1978 मसिया बुझि होछि मने रखि देबे नेक्स्ट 14 देखिबा रे व्हिच सिटी इन इंडिया इज कॉल्ड स्पोर्ट कैपिटल ऑफ इंडिया केउ सिटीटा इंडिया रो जाकु कोआ जाय स्पोर्ट कैपिटल बुझि होछि तो एटा हे जीवो एर जो रही छि भुवनेश्वर टिको बुझि होछि भुवनेश्वर जो कोलिंग स्टेडियम पई नेक्स्ट 15 नंबर क्वेश्चन देखंतु व्हेयर इज द हिल स्टेशन दारिंगबाड़ी लोकेटेड दारिंगबाड़ी कोउठी को डिस्ट्रिक्ट कथा से पचारी छि ओके तो सटीक आंसर देखो कंधमाल कंधमाल डिस्ट्रिक्ट मन रखि देबे नेक्स्ट 16 व्हिच हिल स्टेशन इज ऑफ ओडिशा इज ऑल्सो नोन एज काश्मीर ऑफ ओडिशा बुझि होछि ओडिशा रा काश्मीर भाबर कोटा परिचित सटीक आंसर हे जे देखो इटे मार्क दउ छि ऑप्शन नंबर बी दारिंगीबाड़ी बुझि होछि मन रखि देबे नेक्स्ट 17 नंबर क्वेश्चन देखिबारे हु वाज द फर्स्ट पर्सन फ्रॉम ओडिशा टू रिसीव भारत रत्न अवार्ड भारत रत्न अवार्ड जदि पचारे ओडिशा रो प्रथम पर्सन किए तो एटा हे जीवो भीबी गिरी ऑप्शन नंबर ए नेक्स्ट 18 नंबर क्वेश्चन देखिबारे गुरु गोपाल चंद्र पंडा इज एसोसिएटेड विथ व्हिच ऑफ द फॉलोइंग गुरु गोपाल चंद्र पंडा कहा सहित जड़ित ए जो ऑप्शन देछि एमान को मधुरु कहा सहित से जड़ित तो एटा हे जीव ऑप्शन नंबर ए देखंतु म्यूजिक सहित बुझि होछि मन रखि देबे नेक्स्ट 19 नंबर क्वेश्चन देखिबारे हु वाज द फर्स्ट पर्सन फ्रॉम ओडिशा टू रिसीव द संगीत नाटक एकेडमी अवार्ड ओडिशा रे प्रथम पर्सन जे कि रिसीव करथले जो रही छि हमरो संगीत नाटक एकेडमी अवार्ड को तो से होचंती ऑप्शन नंबर सी देखंतु बनमाली महाराणा 2004 रे बुझि होछि 2004 रे से रिसीव करथले मन रखि देबे नेक्स्ट 20 नंबर क्वेश्चन देखिबारे 20 व्हेन वाज ओडिशा फूड सिक्योरिटी स्कीम ओएफएसएस स्कीम लॉन्च
ଓଡ଼ିଶା ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଏଇଟା କେବେ ଲଞ୍ଚ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ କରିଦେଉଛି ମୁଁ, ଯେଉଁ ରହିଛି ଆମର ଅପସନ୍ ନମ୍ବର ଡି 2018, ବୁଝିହେଉଛି। ନେକ୍ସଟ ଏକୋଇଶ ନମ୍ବର ଦେଖିବାରେ, ଏକୋଇଶ ହୁଏନ୍ ୱାଚ୍ ମତ୍ସ୍ୟଜୀବୀ ଯେଉଁ ରହିଛି ଉନ୍ନୟନ ଯୋଜନା ସ୍କିମ୍ ଲଞ୍ଚ, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା କେବେ ଲଞ୍ଚ ହେଇଥିଲା ରେ? ଏଇଟା ଅପସନ୍ ନମ୍ବର ବି 2003ରେ, ମନେ ରଖିଦେବେ। ନେକ୍ସଟ ଚବିଶ ଦେଖିବାରେ, ସରି ବାଇଶ ଦେଖିବା, ହ୍ୱିଚ୍ ଇଜ୍ ଦ ଓଲ୍ଡେଷ୍ଟ ୟୁନିଭର୍ସିଟି ଇନ୍ ଓଡ଼ିଶା। ଓଲ୍ଡେଷ୍ଟ କହିଲେ ଗୋଟେ ମାତ୍ର ବୁଝାଏ, ଉତ୍କଳ ୟୁନିଭର୍ସିଟି, ବୁଝିହେଉଛି। ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଯଦି ପଚାରେ, 1943, ମନେ ରଖିଦେଇଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଦେଖନ୍ତୁ ବାଇଶ ଗଲେ ତେଇଶ, ଦେଖନ୍ତୁ କ'ଣ ରହିଛି। ହୁ ରଟ୍ ଦ ପପୁଲାର ବୁକ୍ ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ବୈଜ୍ଞାନିକ, ତ ଏଇଟା କିଏ ଲେଖିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି, ବହୁତ ବାର ପରୀକ୍ଷାରେ ମଧ୍ୟ ଆସିଛି। ନିଖିଳାନନ୍ଦ ପାଣିଗ୍ରାହୀ, ବୁଝିହେଉଛି, ମନେ ରଖିଦେବାରେ। ନେକ୍ସଟ ଚବିଶ ଦେଖିବା, ହ୍ୱିଚ୍ ଇଜ୍ ଦ ଓଲ୍ଡେଷ୍ଟ ସ୍କୁଲ ଇନ୍ ଓଡ଼ିଶା, ଓଲ୍ଡେଷ୍ଟ ସ୍କୁଲ, ତ ଏଇଟା ହେଇଯିବ, ଦେଖ ଏଇଠି ମାର୍କ ଦେଉଛି ସି ରେଭେନ୍ସା କଲିଜିଏଟ୍ ସ୍କୁଲ, ବୁଝିହେଉଛି, ମନେ ରଖିଦେବାରେ। ତାପରେ ଦେଖିବା ପଚିଶ, ହୁ ୱାଜ୍ ଦ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା ବିଜ୍ଞାନ ଏକାଡେମୀ, ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ? ତ ଏଇଟା ହେଇଯିବ ବଳଭଦ୍ର ପ୍ରସାଦ, ବୁଝିହେଉଛି, ମନେ ରଖିଦେବେ। ନେକ୍ସଟ ଛବିଶ ଦେଖନ୍ତୁ, ହୁଏନ୍ ୱାଚ୍ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଫର୍ମ, ଯେଉଁ ରହିଛି ଫିଲ୍ମ ଡେଭଲପ, ତ ସେଇଟା କେବେ ଫର୍ମ ହେଇଥିଲା ଓଡ଼ିଶାରେ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଅପସନ୍ ନମ୍ବର ସି 1976। ଦେନ୍ ନେକ୍ସଟ ସତେଇଶ, ସତେଇଶ ଦେଖନ୍ତୁ, ହୁ କନଷ୍ଟ୍ରକ୍ଟେଡ୍ ଦ କୋଣାର୍କ ସନ୍ ଟେମ୍ପଲ, ଯେଉଁ ରହିଛି କୋଣାର୍କ ସନ୍ ଟେମ୍ପଲ କିଏ ଗଢ଼ିଥିଲେ? ଏଇଟା ହେଇଯିବ ଅପସନ୍ ନମ୍ବର ସି ପ୍ରଥମ ନରସିଂହ ଦେବ, ବୁଝିହେଉଛି। ନେକ୍ସଟ ଅଠେଇଶ ଦେଖନ୍ତୁ, ଅଠେଇଶ ହୁଏନ୍ ୱାଜ୍ ଦ ଫାଷ୍ଟ ଓଡ଼ିଆ ମେଗାଜିନ୍ ଜ୍ଞାନରୁନ, ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ଜ୍ଞାନରୁନ ପବ୍ଲିଶ, ତ ସେଇଟା କେବେ ହେଇଥିଲା ଜ୍ଞାନରୁନ? ଓକେ, ତ ସେଇଟା ହେଇଯିବ, ଦେଖ ଏଇଠି ମାର୍କ ଦେଉଛି ଅପସନ୍ ନମ୍ବର ଏ 1849, ବୁଝିହେଉଛି। ନେକ୍ସଟ ଅଣତିରିଶ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ହୁ ୱାଜ୍ ଦ ଫାଷ୍ଟ ରିସିପିଏଣ୍ଟ ଫ୍ରମ୍ ଓଡ଼ିଶା ଟୁ ରିସିଭ୍ ଦ ଜ୍ଞାନପୀଠ ଆୱାର୍ଡ ଫର୍ ଦ ଓଡ଼ିଆ ଲାଙ୍ଗୁଏଜ୍, ଏମାନଙ୍କ ମଧ୍ୟରୁ କିଏ ଯିଏକି ରିସିଭ୍ କରିଥିଲା, ଯେଉଁ ରହିଛି ପ୍ରଥମ ରିସିପିଏଣ୍ଟ ଓଡ଼ିଶାରୁ ଯିଏକି ଜ୍ଞାନପୀଠ ଆୱାର୍ଡ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ ଦେଉଛି ଗୋପୀନାଥ ମହାନ୍ତି, ଓକେ, ମନେ ରଖିଦେବେରେ। ତିରିଶ ଦେଖନ୍ତୁ, ହୁଏନ୍ ୱାଚ୍ ଉତ୍କଳ ଦୀପିକା ଓଡ଼ିଆ ନ୍ୟୁଜ୍ ପେପର୍ ଷ୍ଟାର୍ଟେଡ୍, ଆମେ ଜାଣିଛୁ ଉତ୍କଳ ଦୀପିକା ଓଡ଼ିଆ ନ୍ୟୁଜ୍ ପେପର୍ କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ ସଠିକ୍ ଆନ୍ସର୍ କ'ଣ ହେଇଯିବ, ଦେଖନ୍ତୁ ଏଇଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ଡି 1866, ବୁଝିହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଅଲରେଡ଼ି ସରିଯାଇଛି ଆପଣମାନଙ୍କ ପାଇଁ। ଗୋଟେ ଟାସ୍କ ରହିଛି ଏକ୍ସଟ୍ରା ଭାବରେ, ଗୋଟେ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ ଏକତିରିଶ ନମ୍ବର ଯେଉଁ ରହିଛି, ହୁଆର୍ ୱାଜ୍ ଦ ଫାଷ୍ଟ ଓଡ଼ିଆ ମେଗାଜିନ୍ ବୁଦ୍ଧଦାୟିନୀ ପବ୍ଲିଶ ଫ୍ରମ୍, ବୁଦ୍ଧଦାୟିନୀ କେଉଁଠାରୁ ପବ୍ଲିଶ ହେଇଥିଲା? ବାଲେଶ୍ୱର, କଟକ, ଭୁବନେଶ୍ୱର, କୋଣାର୍କ? କମେଣ୍ଟ ଭାବରେ ନିଶ୍ଚୟ ଜଣାଇବେ ଯଦି ଆପଣ ଜାଣିଥିବେ ଏହାର ସଠିକ୍ ଆନ୍ସର୍। ଓକେ, ସୋ ଆଶା କରୁଛି ଏସବୁ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ଆଜିକା ପାଇଁ ଏତିକି, ଥ୍ୟାଙ୍କ୍ ୟୁ।